ଆମର ଭାରତର ସମ୍ବିଧାନ, ଆଜି ହେଉଛି 26 ତାରିଖ। ତେଣୁ ଆଜିର ଦିନରେ ଭାରତର ସମ୍ବିଧାନ ଦିବସକୁ ପାଳନ କରାଯାଏ। ତେଣୁ କ'ଣ ପ୍ରସ୍ତାବ ରହିଛି? ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ଦେବା, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା ବଜାୟ ରଖିବା, ସ୍ଥିତି ଓ ସୁବିଧା ସୁଯୋଗର ସମାନ୍ତର ସୁବିଧା ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ। ଇଏ ହେଉଛି ସମ୍ବିଧାନ ଦିବସ ହେଇଥିଲା। ସେଥିପାଇଁ ତାର ମୌଳିକ ବିଭିନ୍ନ ପ୍ରକାର ଧାରା, ହଁ, ଭାରତ ସମ୍ବିଧାନ କ'ଣ, ତାର ପ୍ରାକ୍ କଥନ ଏବଂ 51 କ ଧାରାରେ ମୌଳିକ କର୍ତ୍ତବ୍ୟ ମାନେ ସବୁ କ'ଣ ରହିଛି ହେଲା। ଭାରତର ପ୍ରତ୍ୟେକ ନାଗରିକର ନିମ୍ନଲିଖିତ କର୍ତ୍ତବ୍ୟ ରହିଛି, ଯେଉଁଟାକି ସମ୍ବିଧାନ ମାନିକି ଚଳିବା, ଏହାର ଆଦର୍ଶ ଆଉ ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରିବା। ଆଉ କ'ଣ କରିବା ନା ସବୁ ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାକୁ ସ୍ମରଣ ଓ ଅନୁସରଣ ମଧ୍ୟ କରିବା। ଭାରତର ସାର୍ବଭୌମ ଏକତା ଓ ସଂହତିର ସୁରକ୍ଷା କରିବା। ଆଉ କ'ଣ? ଦେଶର ପ୍ରତିରକ୍ଷା କରିବା ଓ ଆବଶ୍ୟକ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା। ଏଇଭଳି ଭାବରେ ଆମର ବିଭିନ୍ନ ପ୍ରକାର ରହିଛି। ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ସମେତ ସମସ୍ତ ପ୍ରାକୃତିକ ପରିବେଶ ସୁରକ୍ଷା, ଉନ୍ନତି କରିବା ଏବଂ ଜୀବନର ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା ହେଲା। ମାତା ପିତା ବା ଅଭିଭାବକ ଆଉ ତାଙ୍କର 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଶିକ୍ଷା ଲାଭର ସୁଯୋଗ ଯୋଗାଇ ଦେବା। ଏଇସବୁ ଗୁଡ଼ାକ ଯେଉଁ 51 କ ଧାରାରେ ରହିଛି ମୌଳିକ କର୍ତ୍ତବ୍ୟ। ତେଣୁ ଆଜିର ସମ୍ବିଧାନ ଦିବସରେ ଆମେ ସମସ୍ତେ ଏଇ ଶିକ୍ଷା ପାଇବା ଏବଂ ଏହା ହେଉଛି ଆମର କର୍ତ୍ତବ୍ୟ। 76ତମ ସମ୍ବିଧାନ ଦିବସ ଆମେ ସେଥିପାଇଁ ପାଳନ କରୁଛନ୍ତି। ଠିକ୍ ଅଛି।